वन्दे उत्कल जननी वन्दे भारतमा। मातृभूमि मातृ भाषा रे ममता, मातृभूमि मातृ भाषा रे ममता, जा हृदय जनमी नहीं ताकु जदि ज्ञानी गणरे गणीबा, अज्ञान रहिबे काहीं। समस्तंकु आमर आसंता काली जातीय बा अंतर्जातीय मातृभाषा दिवस को समस्तंकु अभिनंदन एवं स्वागत। आमे आसंता काली निज निज स्कूल मानकरे अंतर्जातीय मातृभाषा दिवस पालन करबाकु जाउछु, किंतु प्रकृतरे अंतर्जातीय मातृभाषा दिवस होउछि 21 तारीख। आमे फेब्रुआरी 21 तारीख पालन करिवार कथा, किंतु शिवरात्रि छुट्टी पड़ुथिबारु सरकारक निर्देश क्रमे आमे आसंता काली फेब्रुआरी 20 रे मातृभाषा दिवस पालन करिवा। आउ सही मातृभाषा दिवस आमे स्कूल मानकरे काहीं के पालन करिवा आसंतु आमे जानिबा। स्कूल मानकरे मातृभाषा दिवस पालन करिवार मुख्य उद्देश्य हेउछि मातृभाषा प्रति पिला मानकर आग्रह सृष्टि करिवा, जेपरि सेमाने निज भाषा रे लेखि पढ़ी ତାଙ୍କ ଭିତରେ ଥିବା ପ୍ରତିଭାକୁ ପ୍ରକାଶ କରିପାରିବେ, ତାଙ୍କ ଭିତରେ ଥିବା ସୁନ୍ଦର ହସ୍ତାକ୍ଷର, କବିତା ଆବୃତ୍ତି, କବିତା ଲିଖନ, ଗଳ୍ପ ପଠନ, ରଚନା ଲିଖନକୁ ପ୍ରତିଯୋଗିତା ମାଧ୍ୟମରେ ଉତ୍ସାହିତ କରିବା ଆମର କର୍ତ୍ତବ୍ୟ। ଏବେ ଜାଣିବା ବା ତାଙ୍କୁ ସୂଚନା ଦେବା କିଏ କେଉଁଦିନ ଘୋଷଣା କରିଥିଲେ ଏଇ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଓ କାହିଁକି ମାତୃଭାଷା ଦିବସ ଆମେ ପାଳନ କରିବା। ଏହି ଦିନକୁ ଜାତିସଂଘର ୟୁନାଇଟେଡ୍ ନେସନ୍ସ ଏଜୁକେସନାଲ ସାଇଣ୍ଟିଫିକ୍ ଏଣ୍ଡ କଲଚରାଲ ଅର୍ଗାନାଇଜେସନ 1999 ମସିହାରେ ଫେବୃଆରୀ 21 ତାରିଖକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ଘୋଷଣା କରିଥିଲେ। ଏହି ଦିନ ପଛରେ ଏକ ଇତିହାସ ଲୁଚି ରହିଛି। ସେହି ଇତିହାସଟି ହେଲା ଇଂରେଜମାନେ ଭାରତ ଛାଡ଼ିବା ପରେ ଭାରତ ସ୍ୱାଧୀନ ଲାଭ କରିଥିଲା, କିନ୍ତୁ ଭାରତ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ଭାରତ ହେଲା ଓ ଅନ୍ୟଟି ମୁସଲିମ ରାଜ୍ୟ ହୋଇଥିଲା। ଏହି ମୁସଲିମ ରାଜ୍ୟ ପୂର୍ବ ପାକିସ୍ତାନ ଓ ପଶ୍ଚିମ ପାକିସ୍ତାନକୁ ନେଇ ଗଠିତ ହେଲା। ପୂର୍ବ ପାକିସ୍ତାନ ବା ବର୍ତ୍ତମାନ ବଙ୍ଗଲାଦେଶ ବା ପଶ୍ଚିମ ପାକିସ୍ତାନ ବା ଆଜିର ପାକିସ୍ତାନ ଅଟେ। ଉଭୟ ପାକିସ୍ତାନ ଭିତରେ ଭାଷା ଓ ସଂସ୍କୃତି ମଧ୍ୟରେ ବିବିଧତା ଥିଲା। ପଶ୍ଚିମ ପାକିସ୍ତାନରେ ଉର୍ଦ୍ଦୁ ଭାଷା ଓ ପୂର୍ବ ପାକିସ୍ତାନ ବଙ୍ଗାଳୀ ଭାଷା ପ୍ରଚଳିତ ହେଉଥିଲା, କିନ୍ତୁ 1948 ମସିହାରେ ପାକିସ୍ତାନ ସରକାର ଉର୍ଦ୍ଦୁ ଭାଷାକୁ ଉଭୟ ପୂର୍ବ ଓ ପଶ୍ଚିମ ପାକିସ୍ତାନରେ ଜାତୀୟ ଭାଷା ରୂପେ ଘୋଷଣା କଲେ। ଫଳସ୍ୱରୂପ ବଙ୍ଗାଳୀ ଭାଷା ଆନ୍ଦୋଳନ ପୂର୍ବ ପାକିସ୍ତାନ ବା ବଙ୍ଗଳାଦେଶରେ ଦେଖାଯାଏ। ବଙ୍ଗଳା ଭାଷାକୁ ଦ୍ୱିତୀୟ ଜାତୀୟ ଭାଷା କରିବା ପାଇଁ ପ୍ରତିବାଦ ଦେଖାଯାଏ। ପୂର୍ବ ପାକିସ୍ତାନରେ ଫେବୃଆରୀ 21 ତାରିଖ 1952 ମସିହାରେ ଢାକା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏକ ଆନ୍ଦୋଳନ ତଥା ବିରୋଧ କଲେ। ଏହି ବିରୋଧରେ ପୋଲିସ ଖୋଲା ଗୁଳି ଚଲାଇଥିଲେ। ସେହିଦିନ 4 ଜଣ ଛାତ୍ର ଗୁଳିରେ ପ୍ରାଣ ହରାଇଥିଲେ। ନିଜ ମାତୃଭାଷା ରକ୍ଷା ପାଇଁ ଏହି 4 ଜଣ ଯୁବକଙ୍କ ପ୍ରାଣଭୂତି ଆମେ ମନେ ପକାଇବା ପାଇଁ
ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଶ୍ୱ ଫେବୃଆରୀ 21 ତାରିଖ ଦିନ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରି ଆସୁଛୁ। ଶେଷରେ ଫେବୃଆରୀ 29 ତାରିଖ 1956 ମସିହାରେ ପାକିସ୍ତାନରେ ବଙ୍ଗାଳୀ ଦ୍ୱିତୀୟ ସରକାରୀ ଭାଷା ରୂପେ ମାନ୍ୟତା ପାଇଲା। ପରେ 1971 ପୂର୍ବ ପାକିସ୍ତାନ ସ୍ୱାଧୀନତା ଲାଭ କଲା ଏବଂ ବାଂଲାଦେଶ ନାମିତ ହେଲା ଏବଂ ବଙ୍ଗାଳୀ ଭାଷାକୁ ବଙ୍ଗଳାଦେଶର ଜାତୀୟ ଭାଷା ହୋଇପାରିଥିଲା। ଏଣୁ ଆମେ ଆଜିର ଦିନରେ ନିଜ ନିଜ ଅଞ୍ଚଳର ଭାଷାକୁ ସମ୍ମାନ ଦେବା ଏବଂ ତାହାର ରକ୍ଷା କରିବା। ଆମର ପ୍ରିୟ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ମାତୃଭୂମି ମାତୃ ଭାଷାରେ ମମତା ଯାହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ଅଜ୍ଞାନ ରହିବେ କାହିଁ। ବାସ୍ତବରେ ଏହି ପଦ୍ୟଟି ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଇଁ ଉଚିତ ମନେ ହୁଏ। ଏହି ଦିବସ ଉତ୍ସାହିତ କରି ଏକ ଦେଶକୁ ଏକ ଜାତିକୁ ଯେ ସେ ଦେଶ ନିଜ ମାତୃଭାଷା ତଥା ମାତୃଭୂମିକୁ ଭଲ ପାଉ। ବନ୍ଦେ ଉତ୍କଳ ଜନନୀ ବନ୍ଦେ ଭାରତ। ଜୟ।